जय जगन्नाथ। ପିଲାମାନେ ଭଲରେ ଅଛ? ସାହିତ୍ୟ କୁସୁମ ବହିର ଗଦ୍ୟ ବିଭାଗର ଉପଯୁକ୍ତ ବେଶ ପକାଇ ଆସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ବହିର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଦେଖ। ପ୍ରଥମ ପ୍ରଶ୍ନ ହେଲା ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତାର ଉତ୍ତର ହେଲା, ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ପ୍ରଥମ ପ୍ରଶ୍ନର ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ତା'ର ଉତ୍ତର ହେଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖାଇଲେ। ପ୍ରଥମ ପ୍ରଶ୍ନର ଗ ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ତା'ର ଉତ୍ତର ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପ୍ରଥମ ପ୍ରଶ୍ନର ଘ ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ତା'ର ଉତ୍ତର ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତା'ର ନମ୍ରତା। ପ୍ରଥମ ପ୍ରଶ୍ନର ଶେଷ ପ୍ରଶ୍ନଟି ହେଲା, ଓ ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ତା'ର ଉତ୍ତର ହେଲା, ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଏ କଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ହୃଦୟଙ୍ଗମ କଲେ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, କରେ ଅଛି, ସକାଳୁ କିଛି ସମୟ ଡେସ୍କ କଲେ ଦେହ ଫୁର୍ତ୍ତି ଲାଗେ। ତା'ର ଉତ୍ତରଟି ହେଲା, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଦ୍ୱିତୀୟ ପ୍ରଶ୍ନର ଖର ପ୍ରଶ୍ନ ହେଲା, ଚୈତନ ଜଙ୍ଗଲରୁ ଡେକ୍ ସଂଗ୍ରହ କରି ଚଳେ। ତା'ର ଉତ୍ତର ହେଲା, ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ, ବୋବୁର ଜନ୍ମଦିନରେ ସମସ୍ତେ ଡ୍ରେସ୍ରେ ମାତିଛନ୍ତି। ବୋବୁର ଜନ୍ମଦିନରେ ସମସ୍ତେ ହସଖୁସିରେ ମାତିଛନ୍ତି। ଘର ପ୍ରଶ୍ନ ହେଲା, ଯାତ୍ରା ଦେଖିବା ପାଇଁ ଡ୍ରେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଓ ନମ୍ରତା ଡ୍ରେସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନାରପା ଠାରୁ ବଳି ବଡ଼ ସମ୍ପଦ। ଏବେ ପିଲାମାନେ ଆମେ ତୃତୀୟ ପ୍ରଶ୍ନ ଆଲୋଚନା କରିବା। ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ, ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ, ତା'ର ଉତ୍ତର ହେଲା ଧନଶୂନ୍ୟ। ଜ୍ଞାନହୀନ, ତା'ର ଉତ୍ତର ହେଲା ଜ୍ଞାନଶୂନ୍ୟ। ଭକ୍ତିହୀନ, ତା'ର ଉତ୍ତର ହେଲା ଭକ୍ତିଶୂନ୍ୟ। ବୁଦ୍ଧିହୀନ, ତା'ର ଉତ୍ତର ହେଲା ବୁଦ୍ଧିଶୂନ୍ୟ। ବସ୍ତ୍ରହୀନ, ତା'ର ଉତ୍ତର ହେଲା ବସ୍ତ୍ରଶୂନ୍ୟ। ମନ୍ତ୍ରହୀନ, ତା'ର ଉତ୍ତର ହେଲା ମନ୍ତ୍ରଶୂନ୍ୟ। କ୍ରିୟାହୀନ, ତା'ର ଉତ୍ତର ହେଲା କ୍ରିୟାଶୂନ୍ୟ। ମାନେ ଚତୁର୍ଥ ପ୍ରଶ୍ନ ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୋ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକୋଣିଆ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତିନିକୋଣିଆ ବା ତ୍ରିଭୁଜ ଦେବା। କର ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁରେ ଗୋଲ ବୁଲେଇବା, ଜନ୍ମଭୂମିକୁ ତ୍ରିଭୁଜ ତିନିକୋଣିଆ ଗାର କରିବା। ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ
ତ୍ରିଭୁଜ ଗାର ଟାଣିବା। ଗ ତୁମେ କାହାକୁ ଖୋଜୁଛ ତୁମେରେ ଚାରିକୋଣିଆ ଗାର ଟାଣିବା। ଘ ଆପଣଙ୍କୁ ମୁଁ କିଛି କହିବି ଆପଣଙ୍କୁ ଚାରିକୋଣିଆ ଗାର ଟାଣିବା ମୁହଁରେ ଗୋଲ ବୁଲେଇବା। ଓ ସେ କଦାପି ମିଛ କହେ ନାହିଁ ସିଏରେ ତିନିକୋଣିଆ ଗାର ଟାଣିବା। ପିଲାମାନେ ଏବେ ପଞ୍ଚମ ପ୍ରଶ୍ନର ଉତ୍ତର ଆଲୋଚନା କରିବା। କରେ ଚାରିଟା ଦେଇଛି ବିସ୍ମୟ ସେଥିରୁ ପ୍ରଥମ ବିସ୍ମୟଟା ହେଲା ଠିକ୍ ଉତ୍ତର। ଖ ପୋଷାକ ସେମିତି ଚାରିଟା ଅଛି ଦ୍ୱିତୀୟ ପୋଷାକ ଯେଉଁଟା ମଧୁନେଶ ଅଛି ସେଇଟା ଠିକ୍ ଉତ୍ତର। ଗ ସମ୍ମୁଖ ସମ୍ମୁଖ ଅଛି ଦନ୍ତ ସମ୍ମୁଖ ଯେଉଁଟା ତୃତୀୟର ଅଛି ସେଇଟା ଠିକ୍ ଉତ୍ତର। ଘ ସନ୍ନ୍ୟାସୀ ସନ୍ନ୍ୟାସୀ ଯେଉଁ ଲେଖା ହେଇଛି ଶେଷ ସନ୍ନ୍ୟାସୀ ସେଇଟା ଦୀର୍ଘଇ ଯେଉଁଟା ଅଛି ସେଇଟା ଠିକ୍ ଉତ୍ତର। ଓ ଅଶ୍ରୁ ଯେଉଁଟା ଦ୍ୱିତୀୟର ଅଛି ସେଇଟା ଠିକ୍ ଉତ୍ତର। ଏବେ ଛଅ ନମ୍ବର ଦେଖିବା। ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ପ୍ରଶ୍ନ ହେଲା ଅବଶ୍ୟ ଅବକାଶ ଅସାଧାରଣ ଅଦ୍ଭୁତ ଅନୁମତି ଅଗତ୍ୟା ଅପୂର୍ବ ଅଯୋଗ୍ୟ ସେଇଥିରୁ ଉତ୍ତର ହେଲା ଅସାଧାରଣ ଆଉ ଅଯୋଗ୍ୟ। ପିଲାମାନେ ଆମେ ଏବେ ସପ୍ତମ ପ୍ରଶ୍ନର ଉତ୍ତର ବୁଝିବା। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ପ୍ରଶ୍ନଟି ହେଲା ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତି କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଧିକନ୍ଧି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଏବେ ଆମେ ପ୍ରଶ୍ନ ତିଆରି କରିବା। ଏକରେ ବୁଢ଼ାକୁ ରାତିରେ କେଉଁଠି ରଖାଗଲା। ଦୁଇ ନମ୍ବର ପ୍ରଶ୍ନ ହେଲା ବୁଢ଼ା କେଉଁମାନଙ୍କ ପାଖରେ ଶୋଇପଡ଼ିଲା। ତୃତୀୟ ପ୍ରଶ୍ନ ହେଲା ବୁଢ଼ା କ'ଣ ଭାବୁଥିଲା। ଚତୁର୍ଥ ପ୍ରଶ୍ନ ହେଲା ବୁଢ଼ା କ'ଣ ପାଇଁ ଜଙ୍ଗଲର ଅନ୍ଧିକନ୍ଧି ବୁଲୁଥିଲା। ପଞ୍ଚମ ପ୍ରଶ୍ନ ହେଲା ସେ କିପରି ଚଳନ୍ତା ବୋଲି ଇଚ୍ଛା କରୁଥିଲା। ପିଲାମାନେ ଏବେ ଆଠ ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ପ୍ରଶ୍ନ ହେଲା କ ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ। ତା'ର ଉତ୍ତର ହେଲା ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ପ୍ରଶ୍ନ ହେଲା ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ। ତା'ର ଉତ୍ତର ହେଲା ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସିଏ ଦେଖିଛନ୍ତି ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ଗ ତା'ର ପ୍ରଶ୍ନ ହେଲା ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି। ତା'ର ଉତ୍ତର ହେଲା ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ ଯେ କାରଣ ସେ ସନ୍ନ୍ୟାସୀଙ୍କୁ ଦେଖ କରିବା ପାଇଁ ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ଘ ପ୍ରଶ୍ନ କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ। ତା'ର ଉତ୍ତର ହେଲା ସେ ବହୁତ ରାଜ୍ୟ ଜୟ କରିଥିଲେ ଅନେକ ଲୋକଙ୍କ ମୁଣ୍ଡ କାଟିଥିଲେ ନିଜକୁ ବହୁତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ ପାଇପାରୁନଥିବାରୁ ନିଜକୁ ଅଯୋଗ୍ୟ ବୋଲି ମନେ କଲେ। ଶେଷରେ ଓ କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତା'ର ଉତ୍ତର ହେଲା ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ପିଲାମାନେ ନଅ ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ନିଜ ଭାଷାରେ ବୁଝାଇ ଲେଖିବା। ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତା'ର ଉତ୍ତର ହେଲା
ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କ ପାଖକୁ ଯେତେଥର ବେଶ ବଦଳାଇ ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶନ ପାଇପାରିନଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜା ବିଫଳ ହେବା ପରେ ହତାଶ ହୋଇ ଶିବିର ମଧ୍ୟରେ ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ପୂର୍ବରୁ କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଉଥିଲେ। ଶେଷରେ ସେ ଉପଯୁକ୍ତ ବେଶର ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଲେ। ରାଜା ନିଜର ବିଜୟକୁ ଆତ୍ମବଳିମା ବୋଲି ଜାଣିପାରିଲେ। ତାଙ୍କ ହୃଦୟ ଅନୁତାପ କରି ଉଠିଲା। ସେ ବୁଝିପାରିଲେ କାହିଁକି ସାଧୁ ତାଙ୍କୁ ବାରମ୍ବାର ଉପଯୁକ୍ତ ବେଶରେ ଆସିବାକୁ କହୁଥିଲେ। ଏହି ସମୟରେ ସାଧୁଙ୍କର ଅପୂର୍ବ କଣ୍ଠସ୍ୱର ତାଙ୍କୁ ଶୁଭିଲା। ସାଧୁ କହିଥିଲେ ଯେ ଏହି ବେଶରେ ହିଁ ରାଜା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ନମ୍ରତା ହିଁ ତାଙ୍କର ଉପଯୁକ୍ତ ଭୂଷଣ ବୋଲି ସାଧୁ ବୁଝାଇ ଦେଲେ। ପିଲାମାନେ 10 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ଉତ୍ତର ହେଲା କ ଦୃଷ୍ଟିଗୋଚର, ତାର ଅର୍ଥ ହେଲା ପରିଷ୍କାର ଭାବରେ ଦେଖିବା। ଆମେ ବାକ୍ୟ ଗଠନ କରିବା ସ୍ୱଚ୍ଛ ଜଳରେ ଆମେ ପରିଷ୍କାର ଭାବରେ ଦେଖିପାରୁ। ଖ ଅଗତ୍ୟା, ତାର ଠିକ୍ ଅର୍ଥଟି ହେଲା ଅନ୍ୟ ଗତି ନଥିବାରୁ। ତାର ବାକ୍ୟ ଗଠନ ହେଲା ଶ୍ରମିକମାନେ ଅନ୍ୟ ଗତି ନଥିବାରୁ ମୁଖା ଲଗାଇ ରେଳରେ ଗାଁକୁ ଫେରିଲେ। ଗ ଉଦ୍ଧତ, ତାର ଠିକ୍ ଅର୍ଥଟି ହେଲା ଅଭିନୀତ। ବାକ୍ୟ ଗଠନ କରିବା ଅଭିନୀତ ପିଲାମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ଘ ପରିଧେୟ, ତାର ଠିକ୍ ଅର୍ଥଟି ହେଲା ପିନ୍ଧା ଯାଇଥିବା। ଆମେ ବାକ୍ୟ ଗଠନ କରିବା ପିନ୍ଧା ଯାଇଥିବା ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ଶେଷରେ ପିଲାମାନେ 11 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ପିଲାମାନେ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିଲେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।